कड़ा कटकणा भितर सरला प्रथम दिन मैट्रिक परीक्षा समस्त परीक्षा केन्द्र में लगी सीसीटीवी कैमेरा सेपटे विभिन्न स्थानों आसला अव्यवस्थार चित्र क्योंठी दूर परीक्षा केन्द्र तो आउ क्योंठी एडमिट कार्ड में त्रुटि परीक्षा हाल बस पूर्व आखि बुझीदेला मैट्रिक छात्र झुलंता अवस्था उधार है बलांगीर विश्वात्मा विद्याविद्यालय मंदिर छात्रों मृतदेह चापना हत्या बढ़ुची संदेह पिलांगो पर अधिक चाप न पकेबा परामर्श देले मनस्तत्वविद बरगढ़ को नवीन बड़ भेटी गंगाधर मेहर उठा जलसेचन प्रकल्प लोकार्पण कले मुख्यमंत्री अत्याधुनिक कैंसर हॉस्पिटल उद्घाटित प्रश्न उठाए केन्द्रमंत्री धर्मेन्द्र प्रधान निर्द्वंद राज्यसभा को निर्वाचित हेले ओडिशार तीन प्रार्थी प्रार्थीपत्र प्रत्याहार अवधि सरिबा परे घोषणा कले रिटर्निंग ऑफिसर बीजेडी देवाशिष सामंत एवं सुभाशिष खुंटिया एवं बीजेपी अश्विनी वैष्णव निर्वाचित ब्रह्मपुर आइजर स्थायी कैंपस लोकार्पित वीडियो कॉन्फ्रेंसिंग रे लोकार्पण कले प्रधानमंत्री नरेंद्र मोदी संबलपुर पीएम श्री जवाहर नवोदय विद्यालय बहुमुखी हल कले शिलान्यास कार्यक्रम में जोड़ी हेले केन्द्रमंत्री धर्मेन्द्र प्रधान पाचिकांकर पारिश्रमिक वृद्धि को नहीं बढ़ुची क्षोभ प्रतिश्रुति सरकार ठकी अभियोग कला पाचिका संघ केमिंती घर चलाइबे पचारे प्रश्न 1400-2000 टंका को वृद्धि कर सरकार निवेशकों लगला 100 कोटी चूना लगे ठक संस्था बंद करी मालिक फेरार भुवनेश्वर वे टू आर्ट इंडिया मैनेजमेंट को काबू कले लोक अर्थनैतिक अपराध शाखा अभियोग कले नवेशक फेब्रुआरी मसू असहति 37 डिग्री छुईलापम्रा दिन 10टा पर घर बाहर मुस्किल पापाग विज्ञानी कहे राज्य को उत्तर पश्चिम दिग्वर शुष्क वायु प्रवेश कर दिन तापम्रा बढ़ुची आजठारु आरंभ होइछि मैट्रिक परीक्षा प्रथम दिन में मातृभाषा परीक्षा देछन्ती छात्र छात्री मोट 551611 छात्र छात्रीों पर 3047 परीक्षा केन्द्र करा जाइछि बोर्ड पक्षर दुर्गम अंचल 21 पुलिस स्टेशन को नोडाल सेंटर करा जाइछि बोर्ड नियम अनुसार सका 9टा परीक्षा आरंभ होता बेले एथिपाई सका 7:30 पिलामाने परीक्षा हल को प्रवेश करथिले कॉपी रखापी त्रिस्तरीय सुरक्षा व्यवस्था समस्त 3047 परीक्षा केन्द्र में सीसीटीवी कैमेरा बंदोबस्त कर बोर्ड परीक्षा को जगी आर्टिफिशियल इंटेलिजेंस कैमेरा संवेदनशील और अति संवेदनशील परीक्षा केन्द्र में लाइव स्ट्रीमिंग यार कमांड कंट्रोल रूम कटक बोर्ड ऑफिस समस्त व्यवस्था तदारख बोर्ड ऑफिस सीसीटीवी कैमेरा नजर रखी आज प्रथम दिन में मातृभाषा कॉपी करी 8 जन माल प्रैक्टिस होता जमापड़ दुई दिन विरति पर 23 तारीख में इंग्राजी परीक्षा रही मैट्रिक परीक्षा रे कॉपी रोकिबा को व्यापक बंदोबस्त होई समस्त 3047 परीक्षा केन्द्र में लगी सीसीटीवी कैमेरा प्रश्नपत्र लीक रोकिबा को पिला तो पिला शिक्षक शिक्षयित्री को भी परीक्षा केन्द्र को मोबाइल फोन नहीं जीवा उपरे कटकणा लगा जाई हेले ए चित्र चलित बर्षर मैट्रिक परीक्षा उपरे विराट प्रश्न चिन्ह लगाई आज मैट्रिक परीक्षा आरंभ होता बेले प्रथम देखा मिली अव्यवस्था परीक्षा केन्द्र में पहुंचा पिला भोर 5टू बाहर पड़ी कारण 8:15 परीक्षा केन्द्र को प्रवेश अनुमति ना जाणी आहरी आश्चर्य हे मैट्रिक परीक्षा देवा पिला 20 किलोमीटर दूर जावाक पड़ी कोरापुट जिला कुंद्रा ब्लॉक लछनागुड़ा विद्यालय में पढ़ुवा 122 जन छात्र छात्री एभली समस्यार सम्मुखीन होती गत 3 वर्ष हेला समान समस्या रही भी सबु नीति नियम को फूकरी जिला शिक्षाधिकारी किभली अनुमति देले ताकु नहीं प्रश्न उठी सर आम 20-30 किलोमीटर दूर सर आम लछनागुड़ा हाई स्कूल पढ़ुचे सर मुझे बापा मन दिन मजुरी सर आम बापा माँ मैंने आम कम करपा माँ पोषुन सर आमको जदि आम परीक्षा देवाई भी इटे आसूचु आम 20-30 किलोमीटर गवर्नमेंट रो गाइडेंस अच्छे सर 10 किलोमीटर भितर सेंटर होगा कथा सर सर आम सरकार नियम अच्छे सर 10 किलोमीटर भितर सेंटर होगा कथा 10 पिला
मात्र आमको 20-30 किलोमीटर दूर सेंटर पकई सर आम सरकार बाबू मान वैमित्रिक मनोभाव लगे आम पेरेन्ट्स मैंने हईराण हो सर 20 किलोमीटर देखने आसु रास्त आसचु आम जदि पाक्तड़े कौटी होता बोले कि आम पिला मिसा सहयोग में पढ़ापढ़ी मिसा कर टाइम मिलता पढ़ी था आरीक्षा दे पार ना पूजा प्रिय दर्शनी जेना स्कूल नंदराज्य बालिका उच्च विद्यालय तालुकपड़ा बिंझारपुर विद्यालय कर्तृपक्ष अवहेला जो छात्री जनक मैट्रिक परीक्षा दे पार अभोग नंदराज्य बालिका उच्च विद्यालय तालुकपड़ा बिंझारपुर छात्री पूजा प्रियदर्शिनी जेना मैट्रिक परीक्षा देवाई स्कूल रे फॉर्म फिलअप करते भी एडमिट कार्ड दि जा नाला परीक्षा केन्द्र में एडमिट कार्ड दिजाव स्कूल करतृपक्ष परीक्षा केन्द्र बाहर लक्ष्मीप्रिया जेना नामक जन छात्री एडमिट कार्ड में फोटो लगे दि जा प्रधान शिक्षक स्टाम्प सह दस्तखत भी करते हैं भूल एडमिट कार्ड पर परीक्षा देवा वंचित होती पूजा घटना संपर्क में तदंत कर दोषी विरोध में कड़ा कार्यानुष्ठान ग्रहण करने को प्रतिश्रुति मंडल शिक्षाधिकारी परीक्षा देवा आसती मो ना भूल थिला बापा ना भूल थिला बो ना भूल थिला से सार कहले सनातन सामल जी सार कहले कि एडमिट कार्ड नहीं भितर को जा परीक्षा दे हम जिनकी परीक्षा हॉल भितर गली से जो मैंने चेक करते से कहले कि तो ना कौन मो नाटा कहली से कहते तो ना तो ना से मत परीक्षा हॉल भितर को छाड़े ना पूजा जेना ना लक्ष्मी जेना अच्छी बापा ना गदाधर जेना अच्छी हाँ फर्म फिलअप कर ना सर भूल परीक्षा किमी देव परीक्षा देखो सार्टिफिकेट आस ना ना जहाँ ना टोटाल इश्यू सब ना आस कम्प्लेन टाइम साढ़े एगारटा बेले पाइली ठीक है पारे भूल हो पारे तेणु उभय को मैंने हेडमास्टर आ किराणी जी संपृक्त स्कूल किराणी की डाकी सहित एडमिशन रजिस्टर सहित मिले सारापर कथाटा कौन सत्य कि मिथ्या जाणी सारापर एक्शन निया प्रथम दिन में आज मैट्रिक परीक्षार्थी मातृभाषा परीक्षा देता बेले केतेक स्थान में एभली अव्यवस्था देखा मिली कॉपी रोकिबाकु इते प्रस्तुति सत्वे साहित्य विषय में आठ जन माल प्राक्टिस धरा पड़ता बोर्ड पक्ष सूचना दी जाए जयपुर कैमेरा पर्सन सतीश विश्वास राय रमेश साहू और बिंझारपुर चंद्रनारायण दास रिपोर्ट कनक न्यूज जीवनर सबुठ गुरुत्वपूर्ण सोपान कहुता मैट्रिक परीक्षा बेस खुशी फेरी पांच लक्ष छात्र छात्री हेले परीक्षा में बसवा आगु आखि बुझीदेई बलांगीर विनायक प्रधान मैट्रिक परीक्षा देवे वर्ष तमाम से परिश्रम करुथिले हेले परीक्षार मात्र किछि घंटा पूर्व झुलंता अवस्था उद्धार होइछि दशम श्रेणी छात्रंकर मृतदेह मैट्रिक परीक्षा देवाई वर्षत माम प्रस्तुति करते परीक्षा हले बसवा पूर्व परीक्षा देवा पूर्व झुलंता अवस्था ठाब हो दशम श्रेणी छात्रों मृतदेह भोर प्राय चारिटा बेले हॉस्टल बाथरूम्रु उधार हो मृतदेह ना विनायक प्रधान ठिकना तलीउड़ा बलांगीर बलांगीर विश्वात्मा विद्यामंदिर हॉस्टल रही पाठ पढ़ुते विनायक भल छात्र भी थे एमती कि गतका विलंबित रात्रि जाए बस से पाठ पढ़ुते हेले सका सहपाठी मृतदेह देखि हॉस्टल कर्तृपक्ष सूचना देते तुरंत चिकित्सा पर हस्पिटाल निर्तर विनायक मृत घोषणा करते जदिओ छात्र जनक आत्महत्या करतृपक्ष कहते कि विनायकों पर लोक हत्या कर झुलाई दि जा अभोग कर भाई भाई आड़े मत फोन कले टाइम मैं कह नहीं पारे पाँच बजे कि साढ़े पाँच बजे आप आसुचे बोले इमिडियट आसुन बोले मोर सुसाइड कर दे बोलुन बाकी मारिदे आज्ञा के मारी देस ना आने के नहीं पक आज्ञा छुआटा रात पढ़ुला भी कल संध्यार ट्यूशन भी पढ़ीचे ना डिप्रेशन बाकी तार मुँह के जिन छिटा नहीं थे बाकी कहीं एंता स्टेप टे उठे ना आम भी आम मन में गोटे प्रश्नवाची सृष्टि करुचे परीक्षा जनित तो प्रेसर ही कही पार्मा फिलहाल अच्छा किंतु आम बिना तदन कर किसी तो नहीं कही पार्ब आजा पिलांकर चाप बढ़ाऊ कि परीक्षा दक्षता अधिक आशा रखुं कि अभिभावक परीक्षा केन्द्र बाहर पिलापेक्षा कर अभिभावक और शिक्षक शिक्षयित्री समस्त चेहरा देखिले सहजरे बुझी हो परीक्षा को नहीं छात्र छात्री जिते चापरे अच्छा अधिक एमाने भी चापरे अच्छा
ଭଲ ଗ୍ରେଡ୍ ରଖିବାର ପ୍ରତିଯୋଗିତା ଦୌଡ଼ରେ ଏମାନେ ମଧ୍ୟ ଅଛନ୍ତି, ଆଉ ଏହାର ଚାପ ପଡ଼ୁଛି ସିଧାସଳଖ ପରୀକ୍ଷାର୍ଥୀଙ୍କ ଉପରେ। ଭଲ ରଖିବୁ ସେମିତି ଆଶା ସମସ୍ତଙ୍କର ଅଛି, ଯେହେତୁ ଆମେ ସେମାନେ ଏତେ କଷ୍ଟ କରିକି ଆମକୁ ପଢ଼ାଉଛନ୍ତି, ତ ଆମେ ଯଦି ଏମିତି ମାର୍କ ଆସିବୁ ତାହେଲେ ସେମାନଙ୍କ ମନ ବହୁତ କଷ୍ଟ ହେବ। ସେମିତି କେବେ ଟେନସନ୍ ହେଇନାହିଁ। ହଁ, ତା ମମି ଟିକେ ବ୍ୟସ୍ତ ଥାନ୍ତି ସବୁବେଳେ, ଯିଏକି ପିଲାଟେ ପଢ଼ିବ, ପରୀକ୍ଷା ଦେବ, ପାସ୍ କରିବ, ସେଇ ଚିନ୍ତା ସମସ୍ତଙ୍କର ଥାଏ। ଆମେମାନେ ବହୁତ ଚିନ୍ତାରେ ଅଛୁ, କାରଣ ଆମ ପିଲାମାନେ କେମିତି ଭଲ ପରୀକ୍ଷା କରିବେ ଏବଂ A1 ଅଧିକ ପାଇବେ ସ୍କୁଲରୁ। ମ୍ୟାନେଜମେଣ୍ଟ, ଟ୍ରଷ୍ଟି, ବୋର୍ଡ଼ ସବୁ ଆମେମାନେ ବହୁତ ଚେଷ୍ଟା କେମିତି ପିଲାମାନଙ୍କ ରେଜଲ୍ଟ ଭଲ ହେଉ, ଏବଂ ନିଶ୍ଚୟ ପିଲାମାନଙ୍କ ରେଜଲ୍ଟ ଭଲ ହେବ, ଏଇଟା ମୋର ଆଶା। ମାଟ୍ରିକ୍ ପରୀକ୍ଷା ବେଳେ ଅନେକ ଛାତ୍ରଛାତ୍ରୀ ଚାପରେ ରହିଥାନ୍ତି, ତେବେ ଏହି ସମୟରେ କେମିତି ଚାପମୁକ୍ତ ରହିବେ ସେ ନେଇ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ ଡାକ୍ତର। ମାଟ୍ରିକ୍ ପରୀକ୍ଷା ଜୀବନର ଶେଷ ପରୀକ୍ଷା ନୁହେଁ, ତେଣୁ ଚାପମୁକ୍ତ ହୋଇ ପରୀକ୍ଷା ଦେଲେ ପରୀକ୍ଷା ଭଲ ହେବ ବୋଲି ପରାମର୍ଶ ଦେଇଛନ୍ତି ଡାକ୍ତର। ଆପଣ ଯଦି ଅଛି ପୋଟେନ୍ସିଆଲ, ଆପଣ ପରିଶ୍ରମ କରନ୍ତୁ, ରେଜଲ୍ଟ ଓରିଏଣ୍ଟେଡ୍ ହୁଅନ୍ତୁନି। ଡିପ୍ରେସନ୍ ରହୁଛି, ନିଦ ହେଉନି, ଏକାଡେମିକ୍ ପ୍ରେସର ରହୁଛି, ସୋସାଇଟାଲ ପ୍ରେସର ରହୁଛି, ସୋସାଇଟାଲ ଏକ୍ସପେକ୍ଟେସନ୍ ରହୁଛି, ଟିକେ ଟିକେ କମେଇ ଦେବା ଆଜ୍ଞା। ଲେଟ୍ ଅସ୍ ଗିଭ୍ ସମ୍ ବ୍ରିଦିଂ ସ୍ପେସ୍ ଟୁ ଆର୍ ଚିଲଡ୍ରେନ୍। ଆମ ଛୁଆଙ୍କୁ ଆମେ ନିଶ୍ୱାସ ନେବା ଶିଖେଇବା, ଗୋଟେ ପାସନେଟ୍ ହେବା କଥା ପାଠ ପଢ଼ିବାକୁ, ଏସବୁ ଜିନିଷ ଯେତେବେଳେ ଆମ ସୋସାଇଟିରେ ଦେବାନି, ଆମର ଏମିତି ହେଉଥିବ, କିଏ ଜାଣିଛି କାଲି ଆମେ ଆମ ଛୁଆକୁ ବି ହରେଇ ଦେବା। ବଲାଙ୍ଗୀର ଜିଲ୍ଲାର ମାଟ୍ରିକ୍ ଛାତ୍ର ବିନାୟକଙ୍କର ମୃତ୍ୟୁ କେଉଁ କାରଣରୁ ହୋଇଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିବା ବେଳେ କାରଣ ଖୋଜିବା ଆରମ୍ଭ କରିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହିତ ଅନୁଜ ଦାସ ଏବଂ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ। ସବୁ ରାଜନୈତିକ ଦଳର ଫୋକସ୍ରେ ରହୁଛି ପଶ୍ଚିମ ଓଡ଼ିଶା। ଏହି କ୍ରମରେ ଆଜି ପଶ୍ଚିମ ଓଡ଼ିଶା ଗସ୍ତରେ ଯାଇ ବରଗଡ଼ରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ନିର୍ବାଚନ ପୂର୍ବରୁ ଏକାଧିକ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ନବୀନ। ବରଗଡ଼କୁ ନବୀନଙ୍କ ବଡ଼ ଭେଟି, 62 ପ୍ରକଳ୍ପର କଲେ ଲୋକାର୍ପିତ, 21 ପ୍ରକଳ୍ପର ଶୁଭ ଉଦ୍ଘାଟନ। ନିର୍ବାଚନ ପୂର୍ବରୁ ବରଗଡ଼ ଗସ୍ତରେ ଯାଇ ଜିଲ୍ଲାବାସୀଙ୍କୁ ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଐତିହାସିକ ପଦକ୍ଷେପ ନେଇ ବହୁ ପ୍ରତୀକ୍ଷିତ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। 1677 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ନିର୍ମିତ ହୋଇଛି। ଏହାର ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ପ୍ରକଳ୍ପ ଜରିଆରେ ଜିଲ୍ଲାର 60,000 ଏକରରୁ ଅଧିକ ଜମିରେ ପାଣି ମିଳିବ। ଜିଲ୍ଲାର ସୋହେଲା, ବିଜେପୁର, ବରପାଲି ଓ ଡୁଙ୍ଗୁରିପାଲି ବ୍ଲକର ଚାଷୀମାନେ ଏହାଦ୍ୱାରା ବିଶେଷ ଉପକୃତ ହେବେ। ଏଥିସହ 2149 କୋଟି ଟଙ୍କା ବ୍ୟୟରେ ନିର୍ମିତ 62 ପ୍ରକଳ୍ପର ଲୋକାର୍ପଣ ଓ 263 କୋଟି ଟଙ୍କା ବ୍ୟୟରେ 21 ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ଦେଇଛନ୍ତି ନବୀନ। ଆଜି ଗଙ୍ଗାଧର ମେହେର ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟରେ ଜମିକୁ ପାଣି ଯୋଗାଇବା ଆରମ୍ଭ ହେଲା। ଏହାଦ୍ୱାରା 60,000 ଏକରରୁ ଅଧିକ ଜମି ପାଣି ପାଇବ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ କେମିତି ଗଙ୍ଗାଧର ମେହେର ପ୍ରକଳ୍ପ ସଫଳ ହୋଇଛି ତାହା କହିଛନ୍ତି 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଏଥିସହ ନିକଟରେ ରାଜ୍ୟ ସରକାର କେମିତି ବିଭିନ୍ନ କଲ୍ୟାଣକାରୀ ଯୋଜନାଗୁଡ଼ିକରେ ହିତାଧିକାରୀଙ୍କ ଭତ୍ତା ବୃଦ୍ଧି, ସେସବୁ କହିଛନ୍ତି 5T ଅଧ୍ୟକ୍ଷ। ମଧୁବାବୁ ଭତ୍ତା କେତେ ଟଙ୍କା ଥିଲା, କେତେ ଥିଲା, ଏବେ କେତେ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, କେତେ 1,000 ଟଙ୍କା କରିଛନ୍ତି। କଳାକାର ଭତ୍ତା କେତେ ଥିଲା ଆଗରୁ, ଏବେ କେତେ କରିଛନ୍ତି, କେତେ 2,000 କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଳାକାର ଭତ୍ତା। ତେବେ ଏହାକୁ ଭେଳିକି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଗସ୍ତରେ ଥିବା ଧର୍ମେନ୍ଦ୍ର କହିଛନ୍ତି, ଏଭଳି ଭେଳିକି ଲମ୍ବା ସମୟ ଧରି ଲୋକଙ୍କୁ ପ୍ରଭାବିତ କରିବ ନାହିଁ। ଏକ ସାଙ୍କେତିକ ପ୍ରକଳ୍ପରେ ଲୋକଙ୍କର ବିକାଶ ହୁଏନି, କେବଳ ଭୋଟ ସର୍ବସ୍ୱ ଯୋଜନା କିଏ କରେ କ'ଣ କରେ ଏଗୁଡ଼ିକ ଓଡ଼ିଶାର ଲୋକମାନେ ବୁଝନ୍ତି। ଏଗୁଡ଼ାକ ଏ ପ୍ରକାର ଭେଳିକି ଲମ୍ବା ସମୟ ଲୋକଙ୍କୁ ପ୍ରଭାବିତ କରିବନି। ଜିଲ୍ଲା କୁଆଡ଼େ ଗଲା, ଆଜି 2024 ମସିହାର ଫେବୃଆରୀ ଶେଷ ହେବାକୁ ଆସିଲାଣି। କେବଳ ଏତିକି ନୁହେଁ, ଆଗକୁ ନିର୍ବାଚନ ଆସୁଥିବାରୁ ଏହି ବୟାନବାଜି ଆହୁରି ଜୋରଦାର ହେବ ବୋଲି କୁହାଯାଉଛି। କିନ୍ତୁ ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାର ଜିଲ୍ଲା ପରେ ଜିଲ୍ଲା ଗସ୍ତ କରିବା ଓ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବା ଦର୍ଶାଉଛି ରାଜ୍ୟ ସରକାରଙ୍କ କେତେ ଫୋକସ୍ରେ ଅଛି ଏହି ଜିଲ୍ଲା।
ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀ, ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ନିର୍ଦ୍ଦନ୍ଦରେ ନିର୍ବାଚିତ ହୋଇଛନ୍ତି ଓଡ଼ିଶାର ତିନି ରାଜ୍ୟସଭା ପ୍ରାର୍ଥୀ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ଅବଧି ସରିବା ପରେ ଏହି ଘୋଷଣା କରିଛନ୍ତି ରାଜ୍ୟସଭା ରିଟର୍ଣ୍ଣିଂ ଅଫିସର ଅବନୀକାନ୍ତ ପଟ୍ଟନାୟକ। ବିଜେଡ଼ିର ଦେବାଶିଷ ସାମନ୍ତରାୟ, ସୁଭାଶିଷ ଖୁଣ୍ଟିଆଙ୍କ ବିଜେପିର ଅଶ୍ୱିନୀ ବୈଷ୍ଣବ ନିର୍ବାଚିତ ହୋଇଛନ୍ତି। ବିଧାନସଭା ସମ୍ମିଳନୀ କକ୍ଷରେ ରିଟର୍ଣ୍ଣିଂ ଅଫିସର ନବନିର୍ବାଚିତ ସାଂସଦମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ତେବେ ରାଜ୍ୟସଭା ପାଇଁ ଅନ୍ୟ କେହି ନାମାଙ୍କନ ଭରିନଥିବା ବେଳେ କେହି ବି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନାହାନ୍ତି, ତେଣୁ ଏମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇ ରାଜ୍ୟସଭାକୁ ଯାଇଛନ୍ତି। ନୂତନ ଓଡ଼ିଶା ଗଠନ କରିବାରେ ସିଏ ଲାଗିଛନ୍ତି, ସିଏ ରାଜ୍ୟ ସରକାର ନିଜସ୍ୱ ଭାବରେ କରୁଛନ୍ତି, କିନ୍ତୁ କିଛି ଜିନିଷ ଅଛି ଯେଉଁଠି କେନ୍ଦ୍ରର ଦାୟିତ୍ୱ ହେଉଛି, ଏମିତି ରେଲୱେ ହେଲା, ଖଣି କ୍ଷେତ୍ରରେ ହେଲା, ଏୟାରପୋର୍ଟ କ୍ଷେତ୍ରରେ ହେଲା, ଆଉ ଅନେକ ଜିନିଷରେ ପୋର୍ଟ କ୍ଷେତ୍ରରେ ହେଲା, ଏସବୁ ସେଣ୍ଟ୍ରାଲ ସବଜେକ୍ଟ ହାଇୱେଜ୍ ହେଲା, ତେଣୁ ସେଇଟା ସେଣ୍ଟର କେତେ ଦୂର କେନ୍ଦ୍ର ସରକାର ଓଡ଼ିଶାକୁ ଓଡ଼ିଶାର ହିତରେ କାମ କରୁଛି, କେଉଁଠି କେଉଁଠି ଅଣଦେଖା କରୁଛି ସେଗୁଡ଼ାକୁ ନେଇକି ଆମେ ଉପସ୍ଥାପନ କରିବୁ। ଯେହେତୁ ଆମର ଯାହା ଆଶା ଥିଲା, ଆଶାତୀତ ବାହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଗୋଟେ ବଡ଼ ଗିଫ୍ଟ ଦେଇଛନ୍ତି, ସରପ୍ରାଇଜ୍ ଗିଫ୍ଟ ଦେଇଛନ୍ତି, ତେଣୁ ଓଡ଼ିଶାର ଯେଉଁ ହକ୍ ରହିଲା, ଯେଉଁ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଏବଂ ଓଡ଼ିଶାର ଯେଉଁ ସଂଘୀୟ ବ୍ୟବସ୍ଥାରେ, ତେଣୁ ଆମର ଓଡ଼ିଶାର ନାର୍ଯ୍ୟ ଦାବି ପାଇଁ ଗୋଟେ ଯୁବ ମାନସ ହିସାବରେ ସୁଭାଶିଷ କି ମାନ୍ୟବର ମୁଖ୍ୟମନ୍ତ୍ରୀ ବାଛିଛନ୍ତି, ତେଣୁ ନିହାତି ପକ୍ଷେ କେନ୍ଦ୍ର ପାଖରେ ଆମର ଓଡ଼ିଶାର ନାର୍ଯ୍ୟ ଦାବି ଏବଂ ହକ୍ ପାଇଁ ନିହାତି ରୂପେ ସ୍ୱର ଉତ୍ତୋଳନ କରିବି। ଆଜି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ରାଷ୍ଟ୍ର ସେବାର ଯାହା ଏହି ସୁଯୋଗ ମିଳିଛି ସେଥିରେ ଶକ୍ତି ଦିଅନ୍ତୁ। ମାସିକ ଦରମାରେ ପାଚିକାଙ୍କର ପେଟ ପୁରୁନି, ପରିବାର ଚଳାଇବା କଥା ତ ଛାଡ଼ନ୍ତୁ, ରାଜ୍ୟ ସରକାରଙ୍କର ବର୍ଦ୍ଧିତ ଦରମାକୁ ହିସାବ କଲେ ଦୈନିକ ମାତ୍ର 600 ଟଙ୍କା ଦରମା ପାଉଛନ୍ତି ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଥିବା ପାଚିକା ଏବଂ ସହାୟିକା। ତେବେ ବହୁ ଦାବି ଏବଂ ଧାରଣା ପରେ ଦରମା ମାତ୍ର 600 ଟଙ୍କା ବଢ଼ାଇ ସରକାର ପ୍ରତାରଣା କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ପାଚିକା। ସେମାନେ ଏହାକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। କୋଉ ହିସାବରେ ଦେଇଛନ୍ତି 600? ସେଇ 600 ଟଙ୍କାରେ ଆମେ କ'ଣ କରିବୁ? 110,000 ଅଛୁ, ଏଟା କ'ଣ ମଜାକ ହେଇଛି? ପାଚିକାଙ୍କ ପାରିଶ୍ରମିକ ବଢ଼ିବା ପରେ ଇଏ ହେଉଛି ଜଣେ ପାଚିକାଙ୍କ କ୍ଷୋଭ। ସରକାର ଯାହା ଦେଲେ ସମୁଦ୍ରକୁ ଶଙ୍ଖେ। ଗତବର୍ଷ ଭୁବନେଶ୍ୱର ଆସି ପାରିଶ୍ରମିକ ବଢ଼ାଇବାକୁ ଦାବି କରିଥିଲେ ପାଚିକା ସଂଘ, ସରକାର ପ୍ରତିଶ୍ରୁତି ବି ଦେଇଥିଲେ, କିନ୍ତୁ ସରକାର ଯାହା ବଢ଼ାଇଲେ ନ କହିବା ଭଲ। ମହଙ୍ଗା ମାଡ଼ର ତେଲ ଲୁଣ ସଂସାରରେ ପାଚିକା ଏବେ 2,000 ଟଙ୍କାରେ ଘର ଚଳାଇବେ। ସ୍କୁଲରେ ଛୋଟ ଛୋଟ ପିଲାଙ୍କୁ ରୋଷେଇ କରି ଏମାନେ ଖାଇବାକୁ ଦିଅନ୍ତି, ଆଉ ସେମାନଙ୍କ ମାସିକ ପାରିଶ୍ରମିକ କଥା ଶୁଣିଲେ ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗିବ। ପ୍ରଥମେ ପାଉଥିଲେ ମାସିକ 1,400 ଟଙ୍କା, ଆଉ ଏବେ ସରକାର 600 ଟଙ୍କା ବଢ଼ାଇବା ପରେ ମିଳିବ ମାତ୍ର 2,000 ଟଙ୍କା। ଏହି ବର୍ଦ୍ଧିତ ପାରିଶ୍ରମିକ ପିଛିଲା ଭାବରେ ଅକ୍ଟୋବର 2023ରୁ ଲାଗୁ ହେବ, ଏଥିପାଇଁ ସରକାର ବର୍ଷକୁ 74 କୋଟି ଟଙ୍କା ଖର୍ଚ୍ଚ କରିବେ। ଆମେ ଯାହା ଖଟୁଛୁ ସକାଳେ 9ଟାରୁ 4ଟା ଯାକର ଆମେ ଖଟୁଛୁ, ଆମେ ସକାଳେ ପୁରା ବଡ଼ ବଡ଼ ହାଣ୍ଡିରେ ରାନ୍ଧିକି ଦେଉଛୁ, କୁଇଣ୍ଟାଲ କୁଇଣ୍ଟାଲ ଭାତର କି ଚାଉଳର ଭାତ ରାନ୍ଧିକି ଖୁଆଉଛୁ। ଯଦି ଆମକୁ ଏତିକି ଟଙ୍କା ଦେଲେ ଆମ ମନରେ କ'ଣ ଶାନ୍ତି ହେଇଯିବ କି? ଆମେ ଏତେ ଏତେ ପିଲାମାନଙ୍କୁ, ଗାଁ ପିଲା ଲୋକଙ୍କୁ, ଗାଁ ଭବିଷ୍ୟତ ପାଇଁ ଆମେ ଖୁଆଉଛୁ, ସେ ପାଠ ପଢ଼ୁଛନ୍ତି, ଆମେ ଖୁଆଇଲା ପରେ ସେମାନେ ପାଠ ପଢ଼ୁଛନ୍ତି ଭଲ କି? ସେମାନେ ଗାଁର ଗୋଟେ ଭବିଷ୍ୟତ ଅଛନ୍ତି, ହେଲା। ଆମର ମନରେ ଯଦି ଆମକୁ ଅଶାନ୍ତି କରେଇବେ, କମ୍ ଟଙ୍କା ଦରମାରେ ଆମକୁ ଖଟେଇବେ, ହେଲେ ଆମେ କ'ଣ ସେମାନଙ୍କୁ ଭଲ ଭାବରେ ରାନ୍ଧିକି ଖୁଆଇବୁ କି? ଯେନ୍ ଆଜ୍ଞା ଆମକେ 1,400 ଟଙ୍କା ପାଉଥିଲୁ, ସେଟା ଯେନ୍ ଆମକେ 600 ଟଙ୍କା ଦେଇଛନ୍, 600 ଟଙ୍କାରେ ଆମେ ବହୁତ ଅସନ୍ତୋଷ ଅଛୁ। 600 ଟଙ୍କା ଗୋଟେ ଜିନିଷ ନୁହେଁ, ସେ ଇ ଜିନିଷ ନେଇ କର, ସମସ୍ତଙ୍କେ ଦେଉଛ, SHG ଗୁରୁ ମହିଳାମାନଙ୍କେ ସମସ୍ତେ ଦେଉଛ, ମାଗଣାରେ 1,000 ଟଙ୍କା କାଲିଆ ପଇସା ଦେଲ, ତାର ମାନେ ଭତ୍ତା ପଇସା ସମସ୍ତଙ୍କୁ ଦେଲ, ଆମକେ 600 ଟଙ୍କା ଦେଇକରି ଭୁର୍ତେଇ ନେଇ ଦେଉନା ଆଜ୍ଞା। ଆଗାମୀ ଦିନରେ ଆମେ ପୁରା ଷ୍ଟ୍ରାଇକ୍ କରିବା ଲାଗି, ପୁରା ରନ୍ଧାବଢ଼ା ପୁରା ବନ୍ଦ କରିବା ଲାଗି ଆମେ ଚାହୁଁଛୁ। ରାଜ୍ୟରେ ଏବେ 55,000 ସ୍କୁଲରେ 1,10,000 ପାଚିକା ଓ ସହାୟିକା କାମ କରୁଛନ୍ତି। ରବିବାର ଓ ଛୁଟି ଦିନକୁ ବାଦ ଦେଲେ ଏମାନେ ଦିନ 10ଟାରୁ ଅପରାହ୍ନ 4ଟା ଯାଏଁ କାମ କରିଥାନ୍ତି। ରାଜ୍ୟରେ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଦିନ ମଜୁରିଆ ଦୈନିକ ପାଉଛନ୍ତି ସର୍ବନିମ୍ନ 500 ଟଙ୍କା ମଜୁରୀ। ରାଜ୍ୟ ସରକାରଙ୍କର ଦୈନିକ ସର୍ବନିମ୍ନ ମଜୁରୀ ରହିଛି 356 ଟଙ୍କା। ପାରିଶ୍ରମିକ ବୃଦ୍ଧି ପରେ ପାଚିକାଙ୍କୁ ମିଳିବ ମାସକୁ 2,000 ଟଙ୍କା। ଜଣେ ପାଚିକା ଦୈନିକ 66 ଟଙ୍କା ମଜୁରୀରେ କାମ କରିବେ। ଏବେ ଏଭଳି ପାରିଶ୍ରମିକ ବୃଦ୍ଧି ପରେ ପ୍ରତିଶ୍ରୁତି ଦେଇ ସରକାର ପ୍ରତାରଣା କରିଥିବା ଅଭିଯୋଗ ଆଣିଛନ୍ତି ପାଚିକା। ଏହାକୁ ନେଇ ବିରୋଧୀ ବି ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ଯଦି 400 ଟଙ୍କା ନଦେବେ ସବୁ ରେଟ୍ ରାଟ୍ ବଢ଼ିଲାଣି, ଆମ ପିଲା ଛୁଆ କେମିତି ପାଠ ପଢ଼ିବେ, ଆମେ କେମିତି ଚଳିବୁ? ଦିନକୁ ଯେଉଁଠି ମଜୁରୀ ହେଲାଣି 400-500 ଟଙ୍କା ମଜୁରୀ ହେଲାଣି, ଆମକୁ କ'ଣ ପୋଷେଇବ? ଆମକୁ ପୋଷେଇବନି କି ଆମେ ସେଥିରେ ତେଲ ଲୁଣ ସଉଦା କରିପାରିବୁନି? ଆମେ ନିଜେ ପୁଣି ଚଳିବୁ ନା ନାହିଁ? ନିଶ୍ଚିତ ଭାବରେ ଜଣେ ପାଚିକା ତାର ଦୈନିକ ମଜୁରୀ ଠାରୁ ତାହାର 10 ଗୁଣାରୁ ଗୁଣେ ମଧ୍ୟ ସେ ପାଉନାହିଁ। ଅର୍ଥାତ 400 ଟଙ୍କା ଆଜି ମଜୁରୀ ହେଲାଣି, ଦୈନିକ ମଜୁରୀ। ସେ ଯଦି 10 ଟଙ୍କା ପ୍ରତିଦିନରେ ପାଇବ କିମ୍ବା 20 ଟଙ୍କା ଯଦି ପ୍ରତିଦିନରେ ପାଇବ, ତାହେଲେ ତା ଦୈନିକ ମଜୁରୀ ହେଲା କି? ଏଣୁକରି ଗୋଟିଏ ଦିନ ସେ ପର୍ଯ୍ୟାପ୍ତ ସମୟ ଦେବ ଏବଂ ସେ ଦୈନିକ ମଜୁରୀ ଗୋଟିଏ ଦିନର ମଜୁରୀ ମଧ୍ୟ ପାଇପାରିବ ନାହିଁ। ଆମେ ସାଧାରଣ ମହିଳା ହିସାବରେ ସରକାରକୁ ରିକ୍ୱେଷ୍ଟ କରୁଛୁ ଯେ ମହିଳାମାନଙ୍କୁ ନ୍ୟାୟ ଦିଅନ୍ତୁ, ତାଙ୍କର ପରିଶ୍ରମର ଫଳ ଦିଅନ୍ତୁ। ଯେତିକି ପରିଶ୍ରମ ଆଜିକାଲି ଦେଖୁଛନ୍ତି, ଯେତିକି କୁଲି କରୁଛନ୍ତି ବାହାରେ, ଯେଉଁମାନେ ପରିଶ୍ରମ କରୁଛନ୍ତି ସେ 500 ଟଙ୍କା ପାଉଛନ୍ତି, କିନ୍ତୁ ଇଏ ତ ରୋଷେଇ ଛୋଟ ଛୋଟ କୁନି କୁନି ପିଲାମାନଙ୍କର ସେବା କରୁଛନ୍ତି। ଆଙ୍କ ପ୍ରତି ସରକାର ଧ୍ୟାନ ଦେବା ଆବଶ୍ୟକତା ରହିଛି। ପୁଣି ପାରିଶ୍ରମିକ ବୃଦ୍ଧି କରିବାକୁ ଦାବି କରିଛନ୍ତି ପାଚିକା ସଂଘ। ଏହା ନହେଲେ ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନ କରିବା ସହ ଭୋଟ ବର୍ଜନର ଚେତାବନୀ ବି ଦେଇଛନ୍ତି। ନିଆଳିରୁ ପ୍ରତାପ ମଲ୍ଲିକ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ, ଦୀନବନ୍ଧୁ ବିନୟଙ୍କ ସହ କାଳିଚରଣ ଦେବାଶିଷ, ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ। ବିକଶିତ ଭାରତ ଲକ୍ଷ୍ୟ ନେଇ ମୋଦି ସରକାରଙ୍କର ଆଉ ଏକ ବଡ଼ ପଦକ୍ଷେପ। 13,000 କୋଟି ନିବେଶରେ ଶିକ୍ଷା ଏବଂ କୌଶଳ ବିକାଶର ବିଭିନ୍ନ ପରିଯୋଜନାର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି କ୍ରମରେ ବ୍ରହ୍ମପୁର ଆଇଜର ବା ଇଣ୍ଡିଆନ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଆଣ୍ଡ ରିସର୍ଚ୍ଚର ସ୍ଥାୟୀ କ୍ୟାମ୍ପସ୍ ଲୋକାର୍ପିତ ହୋଇଛି। ପ୍ରଧାନମନ୍ତ୍ରୀ ଭର୍ଚୁଆଲ୍ ମାଧ୍ୟମରେ ଲୋକାର୍ପଣ କରିଥିବା ବେଳେ ଲୋକାର୍ପଣ ଉତ୍ସବରେ ସାମିଲ ହୋଇଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ରହ୍ମପୁର ଆଇଜରର ସ୍ଥାୟୀ କ୍ୟାମ୍ପସ୍ ଲୋକାର୍ପିତ, ଭର୍ଚୁଆଲରେ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। ଓଡ଼ିଶା ଶିକ୍ଷା ଭିତ୍ତିଭୂମି କ୍ଷେତ୍ରରେ ଯୋଡ଼ି ହୋଇଛି ଆଉ ଏକ ଅଧ୍ୟାୟ। ବ୍ରହ୍ମପୁର ଆଇଜର ବା ଇଣ୍ଡିଆନ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଆଣ୍ଡ ରିସର୍ଚ୍ଚର ସ୍ଥାୟୀ କ୍ୟାମ୍ପସ୍ ଲୋକାର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନ୍ଫରେନ୍ସିଂ ମାଧ୍ୟମରେ ଯୋଡ଼ି ହୋଇ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ସମ୍ବଲପୁରରୁ ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଲୋକାର୍ପଣ ଉତ୍ସବରେ ସାମିଲ ହୋଇଥିଲେ। ଏଥିସହ ଭିଡ଼ିଓ କନ୍ଫରେନ୍ସିଂରେ ଯୋଗଦେଇ ସମ୍ବଲପୁର ଗୋଶାଳାସ୍ଥିତ ପିଏମ୍ ଶ୍ରୀ ଜବାହର ନବୋଦୟ ବିଦ୍ୟାଳୟର ବହୁମୁଖୀ ହଲ୍ର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ଯେଉଁ ଲ୍ୟାବ୍ ସ୍କିଲ୍ ଲ୍ୟାବ୍ ତିଆରି କରାଗଲା, ସ୍କିଲ୍ ଲ୍ୟାବ୍ର ମୂଳ ବିଷୟ ଦୁନିଆର ଅତ୍ୟାଧୁନିକ କୌଶଳ ଆମ ସ୍କୁଲ୍ କରାଗଲା। ତିନିଦିନିଆ ସମ୍ବଲପୁର ଗସ୍ତରେ ଥିବା ଧର୍ମେନ୍ଦ୍ର ପ୍ରଧାନ ସକାଳୁ ସମ୍ବଲପୁର କ୍ଷେତ୍ରାଜପୁର ଷ୍ଟେସନରେ ସମ୍ବଲପୁର ଦର୍ଶନ ନଗର ସମ୍ବଲପୁର ଆସ୍ଥା ସ୍ପେଶାଲ ଟ୍ରେନ୍ର ଶୁଭାରମ୍ଭ କରିଥିଲେ। ଏହି ଟ୍ରେନ୍ ଯୋଗେ ପଶ୍ଚିମ ଓଡ଼ିଶାର ରାମଭକ୍ତ ଅଯୋଧ୍ୟା ଯାଇ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଦର୍ଶନ କରିବା ସହଜ ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ପୁଣି ଆଉଥରେ ରେଳବାଇ ବିଭାଗକୁ ଧନ୍ୟବାଦ ଦେବି। 20 ବଗି ସହ ଏଇ ଆସ୍ଥା ଟ୍ରେନ୍ ଆଜି ଏଇଠୁ ବାହାରିକି ଝାରସୁଗୁଡ଼ା ରାଉରକେଲା ଦେଇକି ପଡ଼ୋଶୀ ଝାଡ଼ଖଣ୍ଡ ଦେଇକି ଓଡ଼ିଶାର ଲୋକମାନଙ୍କୁ ନେଇକି, ବିଶେଷ କରିକି ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ ନେଇକି ଇଏ ଆସନ୍ତାକାଲି ଅଯୋଧ୍ୟାଜୀରେ ପହଞ୍ଚିବେ, ଦର୍ଶନ କରିବେ, ପୁଣି ସୁଚାରୁ ରୂପେ ଏଠିକାର ନାଗରିକମାନେ ଫେରିକି ଆସିବେ। ଏଥିସହ କେନ୍ଦ୍ରମନ୍ତ୍ରୀ 42ଟି ପୋଷ୍ଟ ଅଫିସର ଉଦ୍ଘାଟନ ସହ 6ଟି ପୋଷ୍ଟାଲ ଷ୍ଟାମ୍ପର ଉନ୍ମୋଚନ କରିଛନ୍ତି। ବେଦିକ ଆନ୍ତର୍ଜାତିକ ସ୍କୁଲରେ ରୋବୋଟିକ୍ ସେଣ୍ଟରର ଲୋକାର୍ପଣ କରିଛନ୍ତି। ମାଝିପାଲିରେ ଓଡ଼ିଶାର ପ୍ରଥମ ସ୍କିଲ୍ ଇଣ୍ଡିଆ ସେଣ୍ଟରର ଉଦ୍ଘାଟନ କରିଛନ୍ତି। କ୍ୟାମେରା ପର୍ସନ ସଚିନ ଓ ସୁବ୍ରତଙ୍କ ସହ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ସହ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ।